ଦେଖନ୍ତୁ, ସିଏ ତାଙ୍କର କାହାକୁ ଫଲୋ କରିବେ, କାହା ଦ୍ୱାରା ଅନୁପ୍ରାଣିତ ହେବେ, ସେଟା ତାଙ୍କର ବ୍ୟକ୍ତିଗତ, ସିଏ ତାଙ୍କ ମତାମତ ରଖିପାରିବେ। କିନ୍ତୁ ସେଇଟାକୁ ଯେତେବେଳେ ସେ ସର୍ବସମ୍ମୁଖରେ ପ୍ରକାଶ କରିବାକୁ ଚାହୁଁଛନ୍ତି, ଆଉ କିଛି ମିଡ଼ିଆ ଭାଇମାନେ ଯାଇକି ସେଇଭଳି ସମ୍ବାଦକୁ ଆଣିକି ପରିବେଷଣ କରୁଛନ୍ତି, ଆପଣମାନଙ୍କ ପାଖରେ ସେ ଅଧିକାର ଅଛି। ଆପଣ ଯଦି ଗୋଟେ ସମ୍ବାଦ କରିକି ଆଣୁଛନ୍ତି, ସେଇଟାକୁ ଏଡ଼ିଟିଂ କରିକି ପୋଷ୍ଟ କରିପାରିବାର ଗୋଟେ ପ୍ରୋଭିଜନ ଆପଣମାନଙ୍କ ପାଖରେ ଅଛି। ଆପଣ ଚାହିଁଲେ ସେଇ ସମ୍ବାଦକୁ ଗୋଟେ ଡିଫରେଣ୍ଟ ୱେରେ ବି ପ୍ରେଜେଣ୍ଟ କରାଯାଇପାରିଥାନ୍ତା, କିନ୍ତୁ ଯେଉଁ ପ୍ରକାର ଭାବରେ ଯେଉଁ ଲାଙ୍ଗୁଏଜ୍ ୟୁଜ୍ କରାଯାଇଛି ସେ ଭିଡ଼ିଓରେ, ସେଇ ଶାଳୀନତା ମେଣ୍ଟେନ୍ କରେ ନାହିଁ। ଗୋଟେ ଝିଅ ହିସାବରେ ତ ସେଇଟା ମୁଁ ଅବଜେକ୍ଟ କରିବି, କାହିଁକିନା ଆମ ଓଡ଼ିଶା ସଂସ୍କୃତି ଦେଖନ୍ତୁ, ପରମ୍ପରା ଦେଖନ୍ତୁ, ଆମର ଗୋଟେ ସବୁ ନାରୀମାନଙ୍କ ପାଖରେ ଗୋଟେ ସଂସ୍କାର ଶାଳୀନତା ରହିବା ନିହାତି ଆବଶ୍ୟକ। ଏଠି ମୁଁ କାହା ଏଗ୍ନେଷ୍ଟରେ ନୁହଁ, ମୁଁ ଏଇଠି ଏଗ୍ନେଷ୍ଟ ଏଇଥିପାଇଁ ଯେଉଁ ଶବ୍ଦ ବ୍ୟବହାର କରାଯାଇ ଭିଡ଼ିଓଟି କରାଯାଇଛି ଆଉ ତାକୁ ପ୍ରମୋଟ୍ କରାଯାଉଛି ସୋସିଆଲ ମିଡ଼ିଆରେ, ରାତାରାତି ଷ୍ଟାର କରାଯାଉଛି, ସେଇଟା ଟିଆର୍ପି ପାଇଁ ହଉ କି କିଛି ଡିଫରେଣ୍ଟ, ତାଙ୍କର ସିଏ କ'ଣ ଉଦ୍ଦେଶ୍ୟ ରଖିକି କରୁଛନ୍ତି, ସେ ସନି ଲିଓନ୍ 1 ହୁଅନ୍ତୁ, 2 ହୁଅନ୍ତୁ, 3 ହୁଅନ୍ତୁ, ସେଇଟା ତାଙ୍କ ବ୍ୟକ୍ତିଗତ, ସେ ହେଇପାରିବେ, କିଛି ବି ଚାହିଁବେ। ସେ ରାଷ୍ଟ୍ରପତି ହେଉନାହାନ୍ତି, ସେ ଆମେରିକା ରାଷ୍ଟ୍ରପତି ହୁଅନ୍ତୁ, କିଏ ତାଙ୍କୁ ମନା କରିଛି ସେଥିପାଇଁ? କିନ୍ତୁ ତାକୁ ଯେତେବେଳେ ସେ ପବ୍ଲିକରେ ପ୍ରେଜେଣ୍ଟ କରୁଛନ୍ତି ଆଉ ସେଇଆକୁ ଆଣିକି ପବ୍ଲିକରେ ଆପଣମାନେ ଶୋ କରୁଛନ୍ତି କିଛି ସାମ୍ବାଦିକ ଭାଇମାନେ, ସେଇଟା ନିହାତି ଲଜ୍ଜାଜନକ କଥା। ସେଥିପାଇଁ ମୁଁ ୟା 2 ଦିନ ପୂର୍ବରୁ ଗୋଟେ ପ୍ରେସ୍ ମିଟ୍ ଡାକିଥିଲି, ମୁଁ ଅନୁରୋଧ ସମସ୍ତଙ୍କୁ କରିଥିଲି ଯେ ଏଭଳି ଅଶାଳୀନ ସମ୍ବାଦକୁ ପରିବେଷଣ ନ କରାଯାଉ, କାହିଁକିନା ଏହାଦ୍ୱାରା ସମାଜ ଉପରେ ବହୁତ କୁପ୍ରଭାବ ପକାଉଛି। ଯେଉଁଟାକି ଆଗ ଯୁବପିଢ଼ି କୁହନ୍ତୁ, ଛୋଟ ଛୋଟ ପିଲାମାନେ ଅଛନ୍ତି, ଆପଣମାନଙ୍କର ବି ପରିବାର ଅଛି, ଆପଣମାନଙ୍କର ବି ବାପା ମାଆ ସମସ୍ତେ ଅଛନ୍ତି, ଯେତେବେଳେ ଗୋଟେ ଛୋଟ ପିଲା ମୋବାଇଲରେ ହୋମ୍ୱାର୍କ କରୁଛି କି କିଛି କାର୍ଟୁନ୍ ଦେଖୁଛି, ସେତେବେଳେ ତା ସମ୍ମୁଖକୁ ଯେତେବେଳେ ଏଇ ଟାଇପ୍ର ନ୍ୟୁଜ୍ ଆସୁଛି କି ଗୋଟେ ଭିଡ଼ିଓ ପଳେଇ ଆସୁଛି, ସେ କ'ଣ ଶିକ୍ଷା କରିବ ସେଥିରୁ? ସେଇଟା ଆମ ସମାଜ ପାଇଁ ହିତକାରକ ନୁହଁ। ସମାଜରେ ଆପଣମାନେ ବିଭିନ୍ନ ସମ୍ବାଦକୁ ନେଇ ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି, ଲୋକମାନଙ୍କର ସେଥିରେ ବହୁତ ସାରା ସମସ୍ୟା ସମାଜରେ ଅଛି, ତା'ର ସମସ୍ୟାମାନଙ୍କୁ ଆପଣ ଲୋକମାନଙ୍କ ସମ୍ମୁଖକୁ ନିଅନ୍ତୁ, ତା'ର ସମାଧାନକୁ ବି ଆପଣ ଲୋକମାନଙ୍କ ସମ୍ମୁଖକୁ ନିଅନ୍ତୁ, ତାକି ତା'ଦ୍ୱାରା ସମାଜର ଉନ୍ନତି ହେବ, ସେଇ ଲୋକମାନଙ୍କର ମଙ୍ଗଳ ହେବ। ଏମିତି କିଛି ସମ୍ବାଦ ଆମେ ସମାଜକୁ ଦେବା ଉଚିତ ନୁହେଁ, ଯେଉଁଟାକି ସମାଜ ଉପରେ, ଆମ ସମାଜର ବସବାସ କରୁଥିବା ସମସ୍ତ ଜନଜାତି ଉପରେ ଗୋଟେ ଖରାପ ପ୍ରଭାବ ପକାଇବ।